ଆଜି ମୁଁ ଗୋଟେ ଗ୍ରାଉଣ୍ଡ ରିଆଲିଟି ଉପରେ କଥା ହେବାକୁ ଯାଉଛି। ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ସମସ୍ତେ ଦେଖିବେ। ଖାସ କରି ଆଜିର ଭିଡ଼ିଓ ଆମର ଏସ୍ ସି, ଏସ୍ ଟି, OBC ଲୋକମାନଙ୍କ ପାଇଁ। ଭାଇମାନେ, ଆମ ଜାତି ଭିତରେ ବି ଏତେ ଭେଦଭାବ ରହିଛି, ଆଜି ମୁଁ ଗ୍ରାଉଣ୍ଡ ରିଆଲିଟି ନିଜେ ନିଜ ଆଖିରେ ଦେଖିକି ଆସିଛି। ଖାସ କରି ମୁଁ ତ ନବରଙ୍ଗପୁର, କୋରାପୁଟ ଜିଲ୍ଲା ସିଆଡ଼ର କଥା ଖାଲି ଶୁଣିଛି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ମାନେ ମୁଁ ନିଜେ କଳାହାଣ୍ଡି ଏରିଆ, ସମ୍ବଲପୁର କଳାହାଣ୍ଡି ଏରିଆ, ବରଗଡ଼, ସଇଁତଲା, ଯେତେ ଦୂର ବି ହଉ, ଇଆଡ଼େ ପଶ୍ଚିମ ଓଡ଼ିଶାରେ ଖାସ କରି ଆମର ଏସ୍ ସି, ଏସ୍ ଟି, OBC ଲୋକମାନଙ୍କର ଭିତରେ ଯେତିକି ଜାତି ଭେଦଭାବ ରହିଛି, ମୁଁ ନିଜେ ଯାଇକି ଦେଖିଛି। ଭାଇ, ଗୋଟେ ଗାଁରେ ମନ୍ଦିର ଅଛି, ଛୋଟିଆ ମନ୍ଦିରଟେ। ସେ ଗାଁକୁ ଏସ୍ ସି, ଏସ୍ ଟି ଲୋକମାନଙ୍କୁ ପ୍ରବେଶ କରିବା ନିଷେଧ। କେତେ ବଡ଼ କଥା ଭାବୁଛନ୍ତି ତ ଆପଣମାନେ? କ'ଣ କହିଲେ, କାରଣ କ'ଣ ବୋଲି ପଚାରିଲେ, ପୂର୍ବରୁ ଚାଲି ଆସୁଛି ବୋଲି କହୁଛନ୍ତି। ପୂର୍ବରୁ ଚାଲି ଆସୁଛି, ଆମେ ଏସ୍ ସି ଲୋକମାନଙ୍କୁ ସେ ଜାଗାକୁ ଯିବାକୁ ମନା। ଏସ୍ ଟି ଆହୁରି ଓବିସି ଲୋକମାନଙ୍କୁ ମନା କି ନାହିଁ, ସେଟା ତ ମୁଁ ପଚାରିନି, କିନ୍ତୁ ସେ ଗାଁ ଲୋକମାନଙ୍କର କଥାରୁ ଜଣା ପଡୁଥିଲା ଯେ ଏସ୍ ସି ଲୋକମାନଙ୍କୁ ତ ସେ ମନ୍ଦିର ଭିତରକୁ ଯିବାକୁ ମନା। କେତେ ବଡ଼ ଲାଜଜନକ କଥା ଏଇଟା। ଆଉ ଗୋଟେ କଥା କ'ଣ କହିଲେ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏ କଥା ସମସ୍ତେ ମାନିବାକୁ ବାଧ୍ୟ। ଆମର ଏ ପଶ୍ଚିମ ଓଡ଼ିଶା ବୋଲି ନାହିଁ, କୋରାପୁଟ ନବରଙ୍ଗପୁର ଏରିଆ ବୋଲି ନାହିଁ, ଆମ ରାୟଗଡ଼ା ଜିଲ୍ଲାରେ ମଧ୍ୟ କିଛି କିଛି ଜାଗାରେ, ରାୟଗଡ଼ା ଜିଲ୍ଲାରେ କିଛି କିଛି ଜାଗାରେ ଚାଲିଛି। ବାକି ଜାଗାରେ ତ ପ୍ରାୟ ଜିନିଷ ଶେଷ ହେଇଗଲାଣି। ବିଷୟଟା କ'ଣ ବୋଲି କହିଲେ, ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେବା ପୂର୍ବରୁ କିମ୍ବା ଭାରତ ସ୍ୱାଧୀନ ହେବା ପରେ, ଏତେ ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ଏସ୍ ସି ଜାତିର ଘରେ କି ଏସ୍ ସି ସମାଜର ଲୋକମାନେ ରୋଷେଇ କରିଲେ ଏସ୍ ଟି ଲୋକ କିମ୍ବା ଓବିସି ଲୋକ ଖାଆନ୍ତି ନାହିଁ। ଏଇଟା ସତ କଥା, ସମସ୍ତେ ଗ୍ରହଣ କରିବାକୁ ପଡ଼ିବ ଆମକୁ। ଆଜି ପର୍ଯ୍ୟନ୍ତ ମୁଁ ତ ଖାସ କରି ଦୁଇ ଆଖିରେ ନିଜେ ଦେଖିଛି, ନିଜେ ଯାଇଛି ସେ ଜାଗାକୁ, ନିଜେ ସେ ଛୁଆଁ ଅଛୁଆଁ ଭେଦଭାବ ଦେଖିକି ଆସିଛି। କେବିକେ ଡିଷ୍ଟ୍ରିକ୍ଟ ହଉ କି ପଶ୍ଚିମ ଓଡ଼ିଶାର ଯେତିକି ବି ଲୋକମାନେ ଅଛନ୍ତି, ଆମର ଏସ୍ ସି, ଏସ୍, ଖାସ କରି ଏସ୍ ଟି ଆଉ ଓବିସି ଜେନେରାଲ କ୍ୟାଟେଗୋରୀର ଲୋକମାନଙ୍କୁ, ମୁଁ ବ୍ରାହ୍ମଣବାଦର ଥିବା ବ୍ରାହ୍ମଣ ଲୋକମାନଙ୍କୁ, କ୍ୟାଷ୍ଟର ଲୋକ ସମସ୍ତଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଏସ୍ ସି ଲୋକ ରୋଷେଇ କରିଦେଲେ ଏସ୍ ଟି ଲୋକ କିମ୍ବା ଓବିସି ଜେନେରାଲ ଲୋକ କ'ଣ ପାଇଁ ଖାଆନ୍ତି ନାହିଁ? ଏ ଆନ୍ସର ଟିକେ ମୋତେ ପ୍ଲିଜ୍ କମେଣ୍ଟରେ ସମସ୍ତେ ଦେବେ। ଟ୍ରାଏ କରିବେ, ଚେଷ୍ଟା କରନ୍ତୁ ଏ ଆନ୍ସରଟା ଦେବାକୁ। ଏସ୍ ସି ଲୋକ ଖାଇଲେ କି ଏସ୍ ସି ଲୋକ ଛୁଇଁଲେ, ଛୁଇଁଥିବା ଜିନିଷ ଏସ୍ ଟି ଲୋକ, ଓବିସି ଲୋକ କ'ଣ ପାଇଁ ଖାଆନ୍ତି ନାହିଁ? କାରଣ କ'ଣ? ମୋତେ ସେ କାରଣ ଜାଣିବାକୁ ଦରକାର। ଏ ହାତ, ମୁଁ ଗୋଟେ ଏସ୍ ସି ପିଲା, ଡମ୍ବ ପିଲା, ଏ ହାତରେ ଏମିତି କ'ଣ ଅଛି ଯେ ଏସ୍ ଟି ଲୋକ କି ଓବିସି ଲୋକ କି ଜେନେରାଲ ଲୋକମାନେ ଛୁଇଁଲେ ଖାଇବେ ନାହିଁ? ଏ ଜିନିଷର ଉତ୍ତର କିଏ ଦେବ ଭାଇ? ଜିନିଷର ଏ ପ୍ରଶ୍ନର ଉତ୍ତର ଯିଏ ଦେବ, ତାକୁ ମୁଁ दिल से ସେଲ୍ୟୁଟ୍ କରିବି, ସେ ଖରାପ ହଉ କି ଭଲ ହଉ। ଆଉ ଯଦି ଉତ୍ତର ନାହିଁ, ବେବକବାସ ବେମତଲବର ଉତ୍ତର ଦେବେ, ଯଦି ଉତ୍ତର ନାହିଁ ତ ଏ କାରଣ, ଏ ବିଷୟ, ଏ ଜାତି, ଏ ପ୍ରଥା, ଏ ନିୟମ କ'ଣ ପାଇଁ ଚାଲି ଆସୁଛି? ଏସ୍ ସି ଲୋକ ରାନ୍ଧିଲେ ଏସ୍ ଟି ଲୋକ, ଓବିସି, ଜେନେରାଲ ଲୋକ ଖାଇବେ ନାହିଁ କି ଏସ୍ ଟି ଲୋକ ରାନ୍ଧିଲେ ବ୍ରାହ୍ମଣ ଲୋକ ଖାଇବେ ନାହିଁ? ଏଠି ଗୋଟେ ଜିନିଷ ଦେଖିଲି ମୁଁ, ଯାହା ଘରେ ଏସ୍ ସି ଘରେ ବି ହଉ, ଗୋଟେ ମ୍ୟାରେଜ ହଉ କି ଗୋଟେ ଫଙ୍କସନ ହଉ କି ଯାହା ବି ଗୋଟେ ଭୋଜି ଜିନିଷ ଭୋଜି ହେବ ହେଲେ, ସେମାନେ କ'ଣ କରୁଛନ୍ତି? ବଡ଼ ଜାତିର ଲୋକମାନେ, ଗୌଡ଼ମାନେ ହଉ କି ଆଦିବାସୀ ଲୋକମାନେ ହଉ କି ଜେନେରାଲ ଲୋକମାନେ, ଆମେ ହାତରୁ ଛୁଇଁଲେ ଖାଇବେ ନାହିଁ ବୋଲି କହିକି ସେମାନଙ୍କୁ ରାସନ ସାମାନ, ସେମାନଙ୍କୁ ରାନ୍ଧିବା ଯେତିକି ବି ଜିନିଷ ଗୁଡ଼ାକ ଲାଗିବ, ସବୁ ସେମାନେ କିଣିକି ସେମାନଙ୍କୁ ଅଲଗାରେ ଦିଅନ୍ତି। ସେମାନେ ତାଙ୍କର ସେମାନେ ଅଲଗାରେ ରୋଷେଇ କରି ଖାଇବେ ବୋଲି, ଆମେ ଛୁଇଁକି ଆମେ ରାନ୍ଧିକି ଦେଲେ ସେମାନେ ଖାଇବେ ନାହିଁ ବୋଲି ସେମାନଙ୍କୁ ଅଲଗାରେ ଦିଅନ୍ତି। କିନ୍ତୁ ଗୋଟେ ଜିନିଷ ଦେଖିଲି, ଯୋଉ ମଟନ କି ଚିକେନ କି ଯାହା ବି ଆଇଁଷ କରିବେ, ଏସ୍ ସି ଲୋକମାନେ ସେଟାକୁ ମାରିକି, କାଟିକି, ସଫା କରିକି ଦେଲେ ସେମାନେ ଛୁଇଁଲା ଜିନିଷ ନାହିଁ, ସେମାନେ ସେଠି ଧୋଇକିନା ରାନ୍ଧିକି ଖାଆନ୍ତି। ଯଦି ଏତେ ଭେଦଭାବ ଅଛି ପଶ୍ଚିମ ଓଡ଼ିଶାରେ ହଉ କି ନବରଙ୍ଗପୁର, କୋରାପୁଟ, ରାୟଗଡ଼ାରେ ଯୋଉଠି ବି ଏତେ ଭେଦଭାବ ଅଛି, ତ କୋଉ ଜିନିଷ ବି ହଉ ଛୁଇଁଲାଟା ଖାଇବା କଥା ନାହିଁ। ଯାହା ବି ହଉ, ଚାଉଳ ହଉ କି ବାସନ କୁସନ ହଉ କି ଆଇଁଷ ହଉ କି ରାସନ ସାମାନ ହଉ, ଯାହା ବି ହଉ, ଯଦି ତାଙ୍କର ସ୍ପର୍ଶ ବାଜିଲେ ସେମାନେ ଖାଇବା କଥା ନାହିଁ, ତ ଦେଲେ କେମିତି ଖାଇ ଦଉଛନ୍ତି? ଏଇଟା ସବୁ ହଉଛି, ଏଇଟା ଗୋଟେ ବେବକବାସ ଫାଲତୁ ଜିନିଷ ଗୁଡାକ। ଏ ଯେତେ ବି ଏସ୍ ସି, ଏସ୍ ଟି, OBC ଲୋକମାନେ ମିଶିକି ରହୁଛନ୍ତି ଗୋଟେ ଗାଁରେ କିମ୍ବା ଗୋଟେ ଏରିଆରେ, ଗୋଟେ ପଞ୍ଚାୟତରେ, ଗୋଟେ ଗାଁରେ, କିନ୍ତୁ ଏମାନଙ୍କ ଭିତରେ ମଣିଷ ପଣିଆ ମିଶିକି ରହୁନାହିଁ। ତାଙ୍କର ପରମ୍ପରା ଗୋଟେ ଥାଉଛି, ପର୍ବପର୍ବାଣୀ ବି ଗୋଟେ ଥାଉଛି। ହୋଲି ଖେଳିଲା ବେଳକୁ ଏସ୍ ସି ଖେଳିବ, ଏସ୍ ଟି ଖେଳିବ, ଓବିସି ବି ଖେଳିବ, ଜେନେରାଲ ବି ଖେଳିବ। ଦୀପାବଳି ମାନିଲା ବେଳକୁ ବି S C, S T, OBC, common ପର୍ବପର୍ବାଣୀ ଯୋଉଟା ଥିବ, ସେଟା ସମସ୍ତେ ପାଳନ କରୁଛନ୍ତି। କିନ୍ତୁ ଏ ଭେଦଭାବଟା ଯୋଉ ଛୁଇଁ ଦେଲେ ଖାଇବେ ନାହିଁ, ସେ ଖାଉଥିବା ଜିନିଷ ବି ଟଚ୍ ହେଇଗଲା ବୋଲେ ସେ ଖାଉଥିବା ଜିନିଷ ବି ଫିଙ୍ଗିଦେବେ। ଏତେ ମାତ୍ରାରେ ଭେଦଭାବ ରହିଛି ଯେ କହିଲେ ନ ସରେ। ଗୋଟେ ଗାଁକୁ ଯାଇଥିଲି ମୁଁ, ସେ ଗାଁରେ ସବୁ କାଷ୍ଟର ଲୋକମାନେ ମିଶିକି ରହୁଛନ୍ତି, ସବୁ କାଷ୍ଟର ଲୋକମାନେ ପ୍ରାୟ। କିନ୍ତୁ ଆପଣମାନେ ଜାଣିଛନ୍ତି ସେ ଗାଁରେ କ'ଣ ହେଉଛି? ଯେତେ ବି ଦୋକାନ ବାଡ଼ି, ଛୋଟ ଛୋଟ ଗାଁ ଗାଁ ମାନଙ୍କୁ ଦୋକାନ ଗୁଡ଼ାକ ରହୁଛି, ଛୋଟିଆ ମୋଟିଆ ଦୋକାନ ଗୁଡ଼ାକ, ନାସ୍ତା ଦୋକାନ, କିରାନ ଦୋକାନ, ଯାହା ବି ଦୋକାନ ଗୁଡ଼ାକ ରହୁଛି, ସେ ଗାଁରେ କେବଳ ଜେନେରାଲ କାଷ୍ଟର ଲୋକମାନେ ହିଁ ଦୋକାନ ଦେଇଛନ୍ତି। ସାହୁ କିରାନା ଷ୍ଟୋର, ବେହେରା କିରାନା ଷ୍ଟୋର, ସାହୁ ଟିଫିନ ଷ୍ଟଲ୍, ବେହେରା ଟିଫିନ ସେଣ୍ଟର, ଏମିତି ସେମାନଙ୍କର ହିଁ ଦୋକାନ ମୁଁ ଦେଖିଲି ସିନା, ଗୋଟେ ବି ଆଦିବାସୀ କି ହରିଜନ କି ବୋଲେ ଏସ୍ ସି, ଏସ୍ ଟି ଲୋକମାନଙ୍କର ଦୋକାନ ଗୋଟେ ବି ଦେଖିନାହିଁ ମୁଁ। ମାନେ କେତେ ନିନ୍ଦନୀୟ ଜିନିଷ ଏଇଟା ଦେଖ। ମାନେ ଏମାନେ ଚାହାନ୍ତି କି ଆମ ଲୋକ ଆଗରେ ଯେମିତି ଧନକ ଏସ୍ ସି ଲୋକମାନଙ୍କୁ, ଶୂଦ୍ର ଲୋକମାନଙ୍କୁ, ଯୋଉ ଏସ୍ ସି, ଏସ୍ ଟି ଲୋକମାନେ ଅଛନ୍ତି ତଳ ବର୍ଗରେ, ସେମାନଙ୍କୁ ଧନ କମେଇବାର ଅଧିକାର ଯୋଉ ନଥିଲା, ସେଟା ଏବେ ବି ଚାଲି ଆସିଛି, ପ୍ରାକ୍ଟିକାଲି ଏବେ ବି ଚାଲି ଆସିଛି। ମାନେ ଏମାନେ ଚାହୁଁନାହାନ୍ତି କି କୌଣସି ଏସ୍ ସି, ଏସ୍ ଟି ଲୋକ ଯଦି ଦୋକାନ କଲେ, ସେ ଛୁଇଁଲା ଜିନିଷ ସେ ଗାଁର ଲୋକମାନେ ନେବେ ନାହିଁ। ଆଉ ଏଟାକୁ ଆମର ଲୋକମାନେ ହିଁ ପାଳନ କରୁଛନ୍ତି। ଜେନେରାଲ କ୍ୟାଟେଗୋରୀର ଲୋକମାନଙ୍କର କିଛି ଦୋଷ ନାହିଁ, ସେମାନେ ତ ଛୁଆଁଅଛୁତରେ ଭେଦଭାବ କରିକି ଆସୁଛନ୍ତି। କିନ୍ତୁ ସେ ଜିନିଷକୁ ମେଣ୍ଟେନ୍ କରିକି, ସେ ଜିନିଷକୁ ପାଳନ କରିକି ଆମ ଲୋକମାନେ ହିଁ ଆସୁଛନ୍ତି ଏବେ ଯାଏଁ। ଜେନେରାଲ କ୍ୟାଟେଗୋରୀର ଲୋକ ନ ଛୁଇଁଲେ କ'ଣ ହେଲା? ଆମର ଲୋକମାନଙ୍କର ବେପାର କ'ଣ ହେବ ନାହିଁ? ଏସି ଦୋକାନରେ ଖାଲି ଏସି ଲୋକ ତ କିଣିବେ। ଦିନକୁ ଦିନ, ଦିନକୁ ଦିନ, ବର୍ଷକୁ ବର୍ଷ ବଢିଲା ପରେ ପାଠ ପଢିଥିବା ପିଲାମାନେ, ଆଗାମୀ ପିଢି ଆସିବ ଯେତେବେଳେ, ଛୁଆଁଛୁତ ଭେଦଭାବ ଧୀରେ ଧୀରେ ଶେଷ ହେଇଯିବ। ତାପରେ ସେମାନେ ତ ଶିକ୍ଷିତ ହେବେ, ସେମାନେ ତ ଜାଣିବେ। ଆଗରେ ଏସ୍ ସି, ଏସ୍ ଟି ଲୋକମାନଙ୍କୁ ଇନକମ୍ କରିବାର ଅଧିକାର ନଥିଲା, ଧନ ରଖିବାର ଅଧିକାର ନଥିଲା। ଧୀରେ ଧୀରେ ସବୁ ଜିନିଷ ଶେଷ ହେଇକି ସମାଧାନ ତ ହେଲା। ଏ ସୋସାଇଟିର ଲୋକମାନେ ଏତେ ମାନେ ଛୋଟ ଚିନ୍ତାଧାରାର ଲୋକମାନେ ଯେ ଆମର ଏସ୍ ସି ଲୋକମାନେ, ଏସ୍ ଟି ଲୋକମାନେ ହିଁ ସେଠାରେ ଦୋକାନ କଲେ ସେମାନେ କିଣିକି ନେବେ ନାହିଁ, ଆମର ଛୁଇଁଲା ଜିନିଷ ଖାଇବେ ନାହିଁ ବୋଲି ଏମାନେ ହିଁ ସେ ଜିନିଷକୁ ମାନୁଛନ୍ତି, ଗ୍ରହଣ କରୁଛନ୍ତି ଆଉ ପାଳନ ବି କରୁଛନ୍ତି। ଆଉ ସେଇ ଜିନିଷ ବେଶୀ ଆଗକୁ କଥା ବଢି ଯାଇକି ଅନ୍ୟାୟ ଅତ୍ୟାଚାର ହେଲା ବୋଲିକି, ମାନେ ଝଗଡ଼ାଝାଟି ହେଇଗଲା ବୋଲେ, ମାରପିଟ ହେଇଗଲା ବୋଲେ, ସେମାନେ ହିଁ ସେତେବେଳକୁ କଥା କହିବାକୁ ଆଗକୁ ପଳେଇ ଆସିବେ, କେସ୍ କରିବାକୁ ଆଗକୁ ପଳେଇ ଆସିବେ। କ'ଣ ବୋଲି କହିଲେ, ଆମେ ଛୋଟ ଜାତିର ଲୋକ ବୋଲି ଆମକୁ ଏମିତି କରିଲେ, ସେମିତି କରିଲେ, ନିର୍ଯାତନା ଦେଲେ, ଆମେ କ'ଣ ମଣିଷ ନାଇଁ କି ବୋଲି। ଯଦି ତମେ ମଣିଷ ନିଜକୁ ମାନୁଛ, ତାହେଲେ ମଣିଷ ପଣିଆ ଭଳିଆ କାମ କାହିଁକି କରୁନ? ଛୁଆଁଅଛୁତ ଭେଦଭାବ ଯୋଉଟା ସମାଜରେ ରହିଛି, ତମେ ମାନେ ହିଁ ବଢାବା ଦଉଛ। ସେଠି ଯଦି ଦୋକାନ ବାଡ଼ି ଜେନେରାଲ କାଷ୍ଟର ଲୋକମାନେ କରୁଛନ୍ତି, ତମେ ବି ଦିଅ ସେଠି। ସେମାନେ ସିନା ଛୁଇଁବେ ନାହିଁ, ତମ ଲୋକମାନେ, ଆମର ଏସ୍ ସି, ଏସ୍ ଟି ଲୋକମାନେ ତ ଛୁଇଁବେ। ମୁଁ ଖାସ କରି ଦେଖୁଛି, ଏସ୍ ଟି ଲୋକମାନେ ବି ଏତେ ଭେଦଭାବ ରଖୁଛନ୍ତି। ଆମେ ଅଲ୍ ଇଣ୍ଡିଆରେ ନାରା ଲଗାଉଛୁ ଏସ୍ ସି, ଏସ୍ ଟି ଏକତା ଜିନ୍ଦାବାଦ ବୋଲି, କିନ୍ତୁ ଦେଖୁଛି ମୁଁ ଗ୍ରାଉଣ୍ଡ ରିଆଲିଟିରେ ଏସ୍ ଟି ଲୋକମାନେ ନାହିଁ, ସେମାନେ ମଧ୍ୟ ଜାତି ଭେଦଭାବକୁ ସମ୍ପୂର୍ଣ୍ଣ ଭାବେ ପାଳନ କରୁଛନ୍ତି। ରିସେଣ୍ଟଲି କିଛି ଜାଗାରେ ଆପଣମାନେ ଦେଖିବାକୁ ପାଇବେ, ନିଜେ ବି ଯାଆନ୍ତୁ। ଆମର ରାୟଗଡ଼ା ଜିଲ୍ଲାରେ ବି ରିସେଣ୍ଟଲି ମୋ ପାଖକୁ ଗୋଟେ ଖବର ଆସିଛି। ସେ ଗାଁର ନାଁ ତ ମୁଁ ମେନସନ୍ କରିବି ନାହିଁ, କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ସେ ଗାଁରେ ବି ଏସ୍ ସି କ୍ୟାଟେଗୋରୀର, ଏସ୍ ସି କ୍ୟାଟେଗୋରୀର ଝିଅକୁ, ଏସ୍ ସି କ୍ୟାଟେଗୋରୀର ଡମ୍ ପୁଅକୁ ଡମ୍ ଝିଅ ମ୍ୟାରେଜ ହେଉଛି। କିନ୍ତୁ ସେ ଡମ୍ ଝିଅ ଘରେ ଗାଁରେ ଏସ୍ ଟି ଲୋକମାନେ ମିଶିକି ରହୁଛନ୍ତି ଆଉ ପୁଅ ଘର ଗାଁରେ ବି ଏସ୍ ଟି, ଓ ବି ସି, ଜେନେରାଲ ଲୋକମାନେ ମିଶିକି ରହୁଛନ୍ତି। କିନ୍ତୁ ତାଙ୍କର ଭୋଜି ଭାତ, ଭୋଜି ଯେତେବେଳେ କରାହଉଛି, ସେତେବେଳେ ସେମାନଙ୍କର ଗୋଟେ ଡିମାଣ୍ଡ ରହିଛି ଏସ୍ ଟି ଆଉ ଜେନେରାଲ ଲୋକମାନଙ୍କର କି ଯେ ଆମେ ଏସ୍ ସି ଲୋକ ରାନ୍ଧିଲେ ଆମେ ଖାଇବୁ ନାହିଁ ବୋଲି। ସେଇ ଏସ୍ ସି ଘରର ପୁଅ ଘରେ ବାଧ୍ୟ ହେଉଛନ୍ତି ଯେ ସେମାନେ ଗୋଟେ ଜେନେରାଲ କାଷ୍ଟର ଲୋକକୁ କି ଗୋଟେ ଏସ୍ ଟି କାଷ୍ଟର ଲୋକକୁ, ଏସ୍ ସି କୁ ଛାଡ଼ି ଅଦର କାଷ୍ଟର ଲୋକମାନେ ଯିଏ ବି ଆସିକି ରାନ୍ଧିଲେ ହିଁ ସେ ଝିଅ ଘର ପାର୍ଟିର ଏସ୍ ଟି ଆହୁରି ଜେନେରାଲ କାଷ୍ଟର ଲୋକମାନେ ଖାଇବେ ବୋଲି। ଏଆଇ ଦୁନିଆ ପଳେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦୁନିଆରେ ବି ଏଇଭଳିଆ ଘଟଣା ଗୁଡ଼ାକ ଘଟୁଛି। ଆଉ ଗୋଟେ କଥା ଭାଇମାନେ, ସମସ୍ତଙ୍କର ଗୋଟେ ଭଲ ଡାଇଲଗ ମାତ୍ର ମୁଁ ଜାଣିଛି, ଶୁଣିଛି ବି କି ଯୋଉଠି ଆମକୁ ରେସପେକ୍ଟ ମିଳିବ ନାହିଁ, ସେ ଜାଗାକୁ ଆମେ ଯିବାର ନାହିଁ, ନିଜର ସେଲ୍ଫ ରେସପେକ୍ଟ କେବେ କମ୍ କରିବାର ନାହିଁ ବୋଲବେ। ତ ସମାଜରେ ହିଁ ସେ ଜିନିଷ କାହିଁକି ଲାଗୁ କରୁନାହାନ୍ତି ଏମାନେ? ଏ ଜିନିଷ କୋଉଠି ଲାଗୁ କରିବେ ଜାଣିଛ ନା? ନିଜ ଫ୍ୟାମିଲି ପାଖରେ, ନିଜ ଭାଇମାନଙ୍କର ପାଖରେ, ନିଜ ସାଙ୍ଗସାଥି ପାଖରେ, ନିଜ ବୋଲେ ନିଜ ସାହିରେ, ନିଜ ନିଜ ପରିବାର ଭିତରେ ହିଁ ଏ ଜିନିଷ ଲାଗୁ କରିବେ। ପରିବାରର କୌଣସି ଲୋକ ଯଦି ମତେ ରେସପେକ୍ଟ ଦେବ ନାହିଁ, ମାନେ ସେ ଜାଗାକୁ ଆମେ ଯିବାର ନାହିଁ ବୋଲେ, ମାନେ ଏମାନଙ୍କର କଥା ଏଠି ଏକା ରହିଯାଉଛି। ସେଲ୍ଫ ରେସପେକ୍ଟ, ଯଦି ଆମେ ରେସପେକ୍ଟ ଯୋଉଠି ମିଳିବ ନାହିଁ, ସେଠିକୁ ଆମେ ଯିବୁ ନାହିଁ ବୋଲି କହୁଛ, ତାହେଲେ ଏ ଜାଗାରେ ତମର କୋଉ ରେସପେକ୍ଟ ଅଛି ଯେ ତମେ ବାରମ୍ବାର, ଏକ୍ଜାମ୍ପଲ ଦେଇ କହୁଛି, ଏମାନଙ୍କୁ ମନ୍ଦିରକୁ ଯିବା ପାଇଁ ମନା କରାହଉଛି, ଏମାନଙ୍କୁ ଛୁଇଁଲେ ଖାଦ୍ୟ ଅନ୍ୟ ଲୋକମାନେ ଖାଉନାହାନ୍ତି, ତ ଏମାନଙ୍କର ସେଲ୍ଫ ରେସପେକ୍ଟ ଏଠି କମ୍ ହଉନାହିଁ କି? ସେ ଜାଗାରେ କେମିତି ନିର୍ଲଜିଆ ମାନଙ୍କର ପରି ହେଇକିରି ମେଣ୍ଟେନ୍ କରିକି ତାଙ୍କର ବନେଇଥିବା ଜାତି ପ୍ରଥାକୁ ନିଜେ ପାଳନ କରିକି ଅଛ? ଯଦି ଏତେ ତଳେ ଦବିକି ରହିବାକୁ ଏତେ ଶକ ଅଛି ବୋଲେ, ସମାଜର ଆଗକୁ କାହିଁକି ଆସୁଛ ଲଢେଇ କରିବା ପାଇଁ କି ଆମକୁ ଜାତି ଭେଦଭାବ ଦରକାର ନାହିଁ ବୋଲି? ଯେଉଁମାନେ ଜାତି ଭେଦଭାବ ଦରକାର ନାହିଁ ବୋଲି ସୋସିଆଲ ମିଡ଼ିଆରେ ଆଜି କହୁଛ, ଆମର ଏସ୍ ସି, ଏସ୍ ଟି, OBC ଲୋକମାନେ, ସେଇମାନେ ହିଁ ଏ ଜାତି ପ୍ରଥାକୁ ମେଣ୍ଟେନ୍ କରି ରଖିଛ। ଏ କଥା କିନ୍ତୁ ନିରାଟ ସତ କଥା, ସମସ୍ତଙ୍କୁ ମାନିବାକୁ ପଡ଼ିବ। ଜାତି ଭେଦଭାବ ତ ସବୁଆଡ଼େ ରହିଛି ଭାଇମାନେ, ଜାତି ଭେଦଭାବ ସବୁଆଡ଼େ ଅଛି, ଆମର ଭିତରେ ହିଁ ଅଛି। କିନ୍ତୁ ଆଜିକାର ସମାଜରେ କାହିଁ ସେମିତି ଜାତି ଭେଦଭାବକୁ ଶେଷ କରିବା ପାଇଁ ଆମେ ଗୋଟେ ପଦକ୍ଷେପ ନେବା କି କିଛି ଗୋଟେ ସମାଜରେ ମେସେଜ ଏମିତି ଦେବା ଯେ, ଆୱାରନେସ୍ ଏମିତି କରେଇବା ଯେ ଜାତି ଭେଦଭାବ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଗଲା ଭଳିଆ, କିଛି କରୁନାହାନ୍ତି। ଖାସ କରି ତ ପଶ୍ଚିମ ଓଡ଼ିଶାରେ ଯେତେ ବି ଷ୍ଟାର ମାନେ ଅଛନ୍ତି, ସିଙ୍ଗର ମାନେ ଅଛନ୍ତି, କଳାହାଣ୍ଡି ଏରିଆର କଳାକାର ମାନେ ଯେତେ ବି ଅଛନ୍ତି କି ସମାଜସେବୀ ଅଛନ୍ତି, ଲୋକାଲ ଲିଡର୍ସ ମାନେ ଅଛନ୍ତି, ଯେଉଁମାନେ ଆମ ସମାଜର ଲୋକମାନଙ୍କୁ ଅନ୍ୟାୟ ଅତ୍ୟାଚାର ହେଲେ ଆଗକୁ ଆସୁଛନ୍ତି, ସାମ୍ନାକୁ ଆସି ସମାଜ ପାଇଁ, ଆମ ଲୋକମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସେମାନେ ଏ ଜାତି ପ୍ରଥା ଭେଦଭାବ କ'ଣ, ଏ ଜିନିଷ ନିର୍ଯାତନା, ଏଇଟା କ'ଣ, ଏଇଟା ଆପଣମାନଙ୍କୁ ଠିକ ଲାଗୁଛି କି ଯେ ଆପଣମାନେ ଏ ଜିନିଷ ଉପରେ କେବେ ବି କିଛି ପଦକ୍ଷେପ ନେଉନାହାନ୍ତି କି ସୋସିଆଲ ଆୱାରନେସ୍ କଲା ଭଳିଆ ସାମ୍ନାକୁ ଆସୁନାହାନ୍ତି? କଳାକାର ମାନେ ତ, ଆମର ସମ୍ବଲପୁର ଇଣ୍ଡଷ୍ଟ୍ରିର ଯେତିକି ବି କଳାକାର ମାନେ ଅଛନ୍ତି, ସମସ୍ତେ ତ ଚୁପ୍ ହେଇକି ବସିଛ। କ'ଣ କହିଲେ, ଷ୍ଟାର୍ଡମ୍ କମିଯିବ, ଆମର ଫଲୋଅର୍ସ କମିଯିବେ। ଆମେ ଗୋଟେ କଳାକାର, ଆମେ ଖାଲି ଗୀତ ଗାଇବାଟା, ନାଚ କରିବାଟା, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାଟା ଆମ କାମ, ବାକି ସୋସାଇଟି ଯାଉ ଭାଡ଼ ମେ, ଆମର କିଛି ଲେନା ଦେନା ନାହିଁ ବୋଲା ଭଳିଆ। ମାନେ ଆପଣମାନେ ମୁଁ ଅଛନ୍ତି, କେତେଟା ଏସ୍ ସି କ୍ୟାଟେଗୋରୀରେ ହିଁ କଳାକାର ମାନେ ବହୁତ ଅଛନ୍ତି, ସେମାନେ କ'ଣ ପାଇଁ ଏ ନିର୍ଯାତନାକୁ ମାନେ ଏଇ ଜାତି ଭେଦଭାବକୁ ଶେଷ କରିଗଲା ଭଳିଆ କିଛି ମେସେଜ ଦଉନାହାନ୍ତି କି ଆଗକୁ ଆସୁନାହାନ୍ତି? ବହୁତ ଖରାପ ଲାଗୁଛି ଭାଇମାନେ। ମାନେ ମୁଁ ଗ୍ରାଉଣ୍ଡ ରିଆଲିଟିରେ ନିଜେ ନିଜ ଆଖିରେ ଦେଖିଛି। ମତେ ପୁରା ଏତେ ଖରାପ ଲାଗିଲା ଯେ ଲାଷ୍ଟକୁ ମୁଁ ଭିଡ଼ିଓ ବନେଇକି କହିବାକୁ ପଡ଼ିଲା ମତେ। ଆପଣମାନେ ଯୋଉ ଯଦି ମୋର କଥାରେ ସହମତ ଅଛନ୍ତି, ମୋ କଥାକୁ ଯଦି ସମସ୍ତେ ଠିକ ଭାବୁଛନ୍ତି, ମାନେ ଏ ଭିଡ଼ିଓଟାକି ପୁରା ସେଇ ଯୋଉ ଏରିଆ ମାନଙ୍କରେ ଆମ ବଡ଼ ବଡ଼ ସମାଜସେବୀ ଲିଡର୍ସ ବା ନେତା ମନ୍ତ୍ରୀ କି ଯୋଉ କଳାକାର ମାନେ ଅଛନ୍ତି, ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର। ଜୟ ଭୀମ।